ଆସନ୍ତୁ ଗୁରୁକୁଲରେ କିଛି ଜ୍ଞାନ ଆହରଣ କରିବେ। ଆକ୍ଚୁଆଲି ବହୁତ ଦିନ ହେଲା ଆଇଡିରେ ଭିଡିଓ ଆସିପାରୁନଥିଲା, କାରଣ କିଛି ବ୍ୟକ୍ତିଗତ କାରଣ ଦେହରୁ ଅସୁସ୍ଥ ଥିଲା। ବ୍ୟକ୍ତିଗତ କାରଣ ପାଇଁ ଭିଡିଓଟି ବହୁତ ଦିନ ହେଲା ଆସିପାରୁନଥିଲା। ଆପଣଙ୍କ କମେଡି ବହୁତ ଆସୁଛି, ସେଥିପାଇଁ ମୁଁ ଆଜି ଗୋଟେ ନୂଆ ଅଧ୍ୟାୟ ଆଣୁଛି। ଆସନ୍ତୁ ଛୋଟ କଥା କିନ୍ତୁ ଜ୍ଞାନ ବହୁତ ଆହରଣ କରିବେ। ଦେଖନ୍ତୁ ଛୋଟ ପିଲାମାନଙ୍କୁ ନିହାତି କଣ ସଂସ୍କାର ଦେବା ପଡିବ। ସଂସ୍କାରଟା ସେ କୋଉଠୁ ପାଇବେ ନା ପିଲାମାନଙ୍କୁ ସଂସ୍କାର ଦେବା ନିହାତି ଦରକାର। ପିଲାମାନଙ୍କୁ ସଂସ୍କାର କୋଉଠୁ ପାଇବେ ନା ବାପା ମାଙ୍କ ପାଖରୁ। ପ୍ରଥମେ ପରିବାରରୁ ପାଇବେ। ପରିବାରରୁ ମାନେ ବାପା ମାଙ୍କ ପାଖରୁ ଫାଷ୍ଟ, ତାପରେ ପରିବାର ପାଖରୁ, ତାପରେ ଅନ୍ୟ ଲୋକମାନଙ୍କ ପାଖରୁ। କାହିଁକି ନା ପରିବାରରେ ଯେତେ ଲୋକ ଅଛନ୍ତି ଯଦି ସେଠି ତାଙ୍କୁ ଷ୍ଟାର୍ଟିଂ ଛୋଟବେଳୁ ଯେତେ ଛୋଟବେଳୁ ତାଙ୍କୁ ଆପଣ ତ ବହୁତ ବଡ କଥା ହେଇଯାଉଛି, ବହୁତ ରେସପେକ୍ଟେଡ ୱାର୍ଡ ହେଇଯାଉଛି। କିନ୍ତୁ ତମେ ଛୋଟ ପଦ ତମେ ଆରମ୍ଭ କରନ୍ତୁ ନା। ତମେ କହିଲେ ଛୋଟ ପିଲା ତମେ ହିଁ କହିବ। ଆଉ ଆପଣ ତାକୁ ତୁ ତା ବେ କହିଲେ ସେ ସେଇ କଥାଟା ଆପଣ ତାକୁ ଶିଖିଲା। ହୁଏତ ଆପଣ ତାକୁ କହୁନଥିବେ, କିନ୍ତୁ ଆପଣ ପରସ୍ପର କଥା ହଉଥିବେ, ତୁ ଆସେ, ତୁ ଯା, ତୁ ଖା, ତ ସିଏ ସେଇଟା କଣ ଗେମ୍ କଲା। ମୋ ମା ଏଇଟା କହୁଛି, ମୋ ବାପା ଏଇଟା କହୁଛି, କି ମୋ ଜେଜେବାପା ଏଇଟା କହୁଛନ୍ତି, ଜେଜେମା ଏଇଟା କହୁଛନ୍ତି, ତ ସିଏ ସେଇଟା କଣ କ୍ୟାପଚରିଂ କଲା। ସିଏ ସେଇଟା ଛୋଟ ପିଲା ଆଗରେ ତା ଲେବୁଲର ଲୋକ କି ତା ସାମ୍ନାରେ ଯିଏ ବି କଥା ହଉଥିବ ସେ ସେଇଟା ତୁ ନେ, ତୁ ଦେ, ଏଇଟା ହିଁ ହଉଛି। କିନ୍ତୁ ମୁଁ କହିବା କଥା ଏଇଠି ତମେ ଭୁଲ କରୁଛ। ପରିବାରର ସଂସ୍କାରଟା ଏମିତି ଦବ ଯେ ଛୋଟବେଳେ ଯଦି ତମେ ତାକୁ ବ୍ୟବହାରରେ ତମେ କହିବ, ସେ ଜାଣେ ନାହିଁ ତମେ ବୋଲି ଗୋଟେ ୱାର୍ଡ ଅଛି, ଆଉ ତମେ ୱାର୍ଡଟା ହିଁ ମୋ ଲେବୁଲ ଲୋକ ସିଏ ତ ତମେ ଆସ ତ ସ୍କୁଲକୁ ଦିଅ ତା ଲେବୁଲ ପିଲା, ସେ କହିବ ତମେ ଦିଅ, ତମେ ନିଅ, ତମେ ଖାଅ। ଏଇଟା କଣ ସଂସ୍କାର? ତୁଟା ମାନୁଛି ତୁ ୱାର୍ଡଟା କଣ ଆମେ ବୁଝିପାରୁଛେ। ଆମେ ଯେହେତୁ ଆଡଲ୍ଟ ପର୍ସନ ଆମେ ବୁଝିପାରୁଛେ କୋଉଠି ନା ତୁଟା ବହୁତ କ୍ଲୋଜ ପର୍ସନକୁ କୁହାଯାଏ। କୋଉଠି ନା ସେତେଟା ଭଲ ପାଇବା ଥିଲେ ହିଁ ଅଟୋମେଟିକ ତୁ ପଳେଇ ଆସିବ। କାହିଁକି ନା ସେତେଟା ଭଲ ପାଇବା ଅଛି। ହଁ, କିନ୍ତୁ ଛୋଟ ପିଲାଙ୍କୁ ତମେ କହିଲେ ତମେ ହିଁ ସଂସ୍କାର ପାଇବେ। ଲକ୍ଷ୍ୟ ରଖିଥିବେ, ସଂସ୍କାର ପିଲାଙ୍କୁ ଦେଲେ ହିଁ ଯୋଉଠି ନାହିଁ ରୋଡ ହଉ, ଘର ହଉ, ବାଡି ହଉ, ଯେକୌଣସି ଜାଗା ହଉ, ସେ ଦେଖିବେ ଯଦି ଆପଣଙ୍କ ରିଲେଟେଡ୍ ଲୋକ ଆସିବେ ସେ ସେଠି ପାଦ ଧରିକି ନମସ୍କାର ହେବେ, କିମ୍ବା ହାତ ମାନେ ପାଦ ଗୁଡାକୁ ନେବେ ନମସ୍କାର କରିବେ। ସେ ମାମୁଁ ହଉ, ମଉସା ହଉ, କି ଦାଦା ହଉ, ଖୁଡି ହଉ, ଯେକୌଣସି ଲୋକ ହଉ, ସେ କଣ କରିବ ନା ପାଦ ଧରି ନମସ୍କାର ହବ। ନାଇଁ ଏଇଟା ସଂସ୍କାର। ଏଇଠୁ ଜାଣିପାରିବେ ନାହିଁ ଆଉ ବାପା ମା ଭଲ ସଂସ୍କାର ଦେଇଛନ୍ତି। ସଂସ୍କାରଟା କୋଉଠି ଶିଖିବ ନା ପ୍ରଥମେ ପରିବାରର ବାପା ମାଙ୍କ ପାଖକୁ ଶିଖିବ। ବାପା ମା ସଂସ୍କାର ଦେଲେ ହିଁ ପରିବାର ବର୍ଗ ଦେବେ, ପରିବାର ବର୍ଗ ଦେଲେ ହିଁ ବାହାର ଲୋକ ଦେବେ। ବାପା ମାଙ୍କ ଠାରୁ ମେନ୍ ଲୋକ ହେଲେ କି ନା ମା ଜନ୍ମ ଦେଇଛି ସତ୍ୟ ମାନୁଛି, କିନ୍ତୁ ସଂସ୍କାର ହିଁ ମା ପାଖରୁ ଆରମ୍ଭ ହବ। ଆଉ ମା ପାଖରୁ ହିଁ ବାପା ଦେବେ, ବାପାଙ୍କ ପାଖରୁ ଅଦର ଲୋକ ଦେବେ। ତ ସଂସ୍କାର ଦେଲେ ହିଁ ଦେଖିବେ ଛୋଟ ଛୁଆକୁ ଲକ୍ଷ୍ୟ ରଖିବେ, ଘରେ ବସୁଛନ୍ତି କା ଦେହରେ ଗୋଡ ବାଜିଗଲା, ସେ ସେଠି କଣ ନା ବିଷ୍ଟୁ ଗୋଡ ଲୋକଙ୍କ ଛାଡ଼ନ୍ତୁ, ଲୋକଙ୍କ ଦେହରେ ତ ଭଗବାନ ଅଛନ୍ତି, ଲୋକଙ୍କ ଦେହରେ ବାଜିଲେ ହିଁ ଆମେ ତ ନମସ୍କାର ହଉଛୁ, ସେ ସେଇଟା କ୍ୟାପଚରିଂ କରି ସେ ସେଇଟା ଦେବେ। କିନ୍ତୁ ଦେଖିବେ ଯେକୌଣସି ଜିନିଷ କାଠ ହଉ, ମିରର ହଉ, ଯେକୌଣସି ଜିନିଷ ବାଜିଗଲେ ବି ସେ ନମସ୍କାର ହେବେ। ବୁକ୍ ବାଜିଲେ ବୁକ୍ ତ ପଢୁଛନ୍ତି, ସେ ଜାଣିଛନ୍ତି ବୁକ୍ ରେ ବିଦ୍ୟା ଅଛି, ସେଠି ବୁକ୍ କୁ ନମସ୍କାର ହଉଛନ୍ତି। କିନ୍ତୁ କାଠ ହଉ, ଗୋଡ ହଉ, ଯେକୌଣସି ଜିନିଷରେ ବାଜିଗଲେ ବି ସେ ନମସ୍କାର ହେବେ। ସେତେଟା ସଂସ୍କାର ପାଇଲେ ତ ସେ ନମସ୍କାର ହେବେ, ଆଉ ନହେଲେ ଗୋଡ ମାରିଦେବେ ନମସ୍କାର ହେବେନି, ବିଷ୍ଟୁ ହେବେନି। ବିଷ୍ଟୁ ହବାଟା ନିହାତି ଦରକାର, କାହିଁକିନା ସେଇଟା ଛୋଟ ଛୋଟ ସଂସ୍କାର। ଏଇ ସଂସ୍କାରରୁ ହିଁ ପିଲା ଡେଭଲପ ହେବେ। ଯେମିତି ବଡ ହେଲେ କଣ ନା ଆମେ ଯେତେବେଳେ ବାହାରକୁ ଯାଉଛୁ ଦେଖିବେ ବାହାର ଲୋକ ଦେଖିଲେ ଆମ ହାତ ଏମିତି ଯୋଡି ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଭାଇ। କାହିଁକି ନା ଆମେ ସେତିଟା ସଂସ୍କାର ପାଇଛୁ, ସେଥିପାଇଁ ଆମେ ହାତ ପଳେଇ ଯାଉଛୁ। ଥୋଡେ ନା ଆମେ ହାଲୋ ହାଏ ବାଏ କହୁଛୁ। କାହିଁକି ନା ଆଜିକାଲି ଲୋକ ହାଲୋ ହାଏ ବାଏ କହୁଛନ୍ତି, କୁହନ୍ତୁ କିଛି ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ନିଜ ସଂସ୍କାର କରିବେ। ନିଜେ ସଂସ୍କାର କଲେ, ସଂସ୍କାରଟା ଶିଖିଥିଲେ, ସଂସ୍କାରଟା କଲେ ଲୋକ ଜାଣିପାରିବେ ନାହିଁ ତାଙ୍କ ପରିବାର ହିଁ ଭଲ। ପିଲାର ପରିଚୟରୁ ଜାଣିପାରିବେ ତାଙ୍କ ପରିବାରଟା କେମିତି ହେଇଥିବ, ତା ପରିବାରଟା ସେତିକି ସଂସ୍କାର ହେଇଥିବ। ପିଲାକୁ ସେଇ ପରିମାଣରେ ଆପଣ ଶିଖେଇଲେ, ପିଲା ଶିଖିଲେ, ପିଲା ବାହାର ଆଗରେ ପ୍ରକାଶ କଲେ, ପିଲାଙ୍କ ଦ୍ୱାରା ହିଁ ଜାଣିବେ ବାପା ମାଙ୍କ ସଂସ୍କାର କେମିତି। ପିଲା ଯଦି ବହୁତ ଭଲ ହେଇଥିବ ଲୋକ କହିବେ ନା ବାପା ମା ହିଁ ବହୁତ ଭଲ ସଂସ୍କାର ଦେଇଛନ୍ତି, ବାପା ମା ଇଏ ଏତେ ସଂସ୍କାର ଦଉଛନ୍ତି, ଆଉ ବାପା ମା କେମିତି କେତେ ଦେଇନାହାନ୍ତି, ତାଙ୍କ ପରିବାର ଲୋକ କେତେ ଭଲ ହେଇଛନ୍ତି। କାହିଁକି ନା ପିଲାଙ୍କ ସଂସ୍କାର ଦେବା ନିହାତି ଦରକାର। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। ବହୁତ ଥିବେ ନିଶ୍ଚିତ, କିନ୍ତୁ କିଛି ଛୋଟ ଛୋଟ କଥା ନେଇକି ଶିଖେଇଲେ ପିଲାମାନେ ଭଲ ଶିଖିପାରିବେ। ଆଉ କହୁଛି ଦେଖା
ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ଯଦି ଭିଡିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍କାର।